हाय दोस्त माने जय श्री राम। এটা হনুমান জয়ন্তী দিনে হনুমান পালন করা হচ্ছে। এটা রাম রাম লেখা আছে পিপল পতরে। এটা পূজা সামগ্রী আছে। এটা গোটে কলস ଆଉ ଦୀପ ଗୋଟେ ଅଛି। ଦେଖିପାରୁଥିବେ ପ୍ରସାଦ ଯେନ୍ଟା ବନା ହବା ରାତି। ଦେଖିପାରୁଥିବେ ହନୁମାନ। ଏଇଟା ମଖା ହଉଛି ସିନ୍ଦୁର ଯେନ୍ଟା ହନୁମାନ ସିନ୍ଦୁର କହାସନ୍। ତ ଦିନେ ସୀତା ମାତା ମାଗୁଥିଲେ ସିନ୍ଦୁର ତାକର ମଥାରେ ଟିକେ ଯେ ହନୁମାନ ପଚରାଲେ ଏଇଟା କାଣା ମାଗୁଛ ମାତା ବୋଲେ ଯେ ଯେତେବେଳେ ଶ୍ରୀରାମ ଆୟୁଷ ବଢ଼ବା ବୋଲି ଜାଣିଲେ ତ ମୁଇଁ ସାରା ଦିହା ଲଗେଇ ଆସି ମୋ ଆୟୁଷ ରାମର ବଢ଼ିବା ବୋଲି ତ ଏଥିର୍ଲାଗି ଦିହା ତାକର ହନୁମାନ ସିନ୍ଦୁର ଲଗାସି। ଦେଖିପାରୁଥିବେ କେନ୍ତା ଦିଶୁଛନ୍ ହନୁମାନ ଭଗବାନ। ଆଉ ଇଟା ରାତିରେ ଚଲି ଯାଇଥିଲା ପୂଜା। ତ ଦେଖିପାରୁଥିବେ ପୂଜା ଚଲିছে। ଏଇଟା ରାତି ପୂଜା ସରିଲା କି ଫଟୋ ଦି ଚାରିଟା ଉଠେଇ ଦେସି କହିନି। ଆଉ ଏଇଟା ବନା ହେଇছে ପ୍ରସାଦ